ଓଡ଼ିଶାର ଦ୍ୱିତୀୟ ଲହରୀ ଆସିବା ଫଳରେ ସାରା ରାଜ୍ୟରେ ଏବେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ତେବେ ବୌଦ୍ଧ ଜିଲ୍ଲାରେ ଦିନକୁ 20-25 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ପ୍ରଶାସନ ତରଫରୁ ନାଇଟ୍ କର୍ଫ୍ୟୁ ଜାରି କରିଥିବା ବେଳେ ପୋଲିସ ପ୍ରଶାସନ ତରଫରୁ ମାସ୍କକୁ କଡ଼ାକଡ଼ି କରାଯାଉଛି। ତେବେ ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର ଏନ୍ଏସି ଛକରେ। ଏଠି କିଭଳି ଭାବରେ ପୋଲିସ ପକ୍ଷରୁ ମାସ୍କ ଚେକିଂ କରାହେଉଛି ଏବଂ ଆମ ସହିତ କିଛି ପୋଲିସ କର୍ମଚାରୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ଯେହେତୁ ଏବେ ବର୍ତ୍ତମାନ 9:00 ରୁ 5:00 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଦେଖନ୍ତୁ ଏବେ ବର୍ତ୍ତମାନ ସୁନସାନ ହେବାକୁ ବସିଲାଣି ଏନ୍ଏସି ଛକ। ଯେହେତୁ ଜରୁରୀକାଳୀନ କାର୍ଯ୍ୟ ପାଇଁ ଲୋକମାନେ ଔଷଧ ଦୋକାନରେ ଅଛନ୍ତି, ତ ସିଧାସଳଖ ଭାବରେ ଦେଖିବା ଦୋକାନ ବଜାର ପୁରା ବନ୍ଦ ହେଇସାରିଲାଣି। ଏବେ ବର୍ତ୍ତମାନ ପୋଲିସ ମଧ୍ୟ ଅଛନ୍ତି, ଏଠି ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। କିଭଳି ଭାବରେ କହିବେ ଆଜ୍ଞା, କିଭଳି ଭାବରେ ମାନେ ମାସ୍କକୁ ଚେକିଂ କରୁଛନ୍ତି ଏବଂ ଯେହେତୁ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି ଏବେ କ'ଣ କ'ଣ ଗାଇଡ୍ଲାଇନ୍ ଅଛି ତାକୁ କେମିତି? ବହୁତ ସହରରେ ନାଇଟ୍ କର୍ଫ୍ୟୁ ରାତି 9:00 ରୁ 5:00 ପର୍ଯ୍ୟନ୍ତ ପୁରା କଡ଼ାକଡ଼ି କରାଯାଇଛି। ବହୁତ ଟାଉନ୍ର ମ୍ୟାକ୍ସିମମ୍ ଲୋକ ସଚେତନ ହେଇକି ବର୍ତ୍ତମାନ ମାସ୍କ ପିନ୍ଧୁଛନ୍ତି। ଆମର ଚେକ୍ପୋଷ୍ଟ କରାହେଇଛି, ବାହାରୁ ଯୋଉ ଆସିବା ଲୋକ ସବୁ ଚେକିଂ କରାହେଉଛି। ବହୁତ ଟାଉନ୍ରେ କୋଭିଡ୍ ନିୟନ୍ତ୍ରଣ ପାଇଁ ସବୁ ପ୍ରକାର ପଦକ୍ଷେପ ପୋଲିସ ତରଫରୁ ପ୍ରଶାସନ ତରଫରୁ ଠିକ୍ସେ ଚାଲିଛି। ସଚେତନ ମାନେ ପୁରା ହାଟକୁ ହାଟ ବୁଲି ଘର ଘର ବୁଲି ସଚେତନ କରୁଛି। ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ମାସ୍କ ଚେକିଂ କରାଯାଉଛି ଏବଂ ଯେଉଁମାନେ ଅମାନିଆ ଲୋକ ଅଛନ୍ତି ସେମାନଙ୍କୁ ସାବାଡ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ତତ୍ପରତା ଦେଖାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଅଛନ୍ତି ଯେଉଁମାନେ ଜଣେ ମହିଳା ପୋଲିସ ଅଛନ୍ତି, ଆଜ୍ଞା କ'ଣ କହିବେ, ରାତି ଦିନ ଆପଣ ପରିଶ୍ରମ କରିକି ମାସ୍କ ଚେକିଂ କରୁଛନ୍ତି କେମିତି ଦେଖିବେ? 9:00 ପରେ କର୍ଫ୍ୟୁ ଜାରି ହେଇଛି, ବର୍ତ୍ତମାନ ସବୁ ଶୂନଶାନ ଅଛି ଆଉ ଯିଏ ଅଛନ୍ତି ମାସ୍କ ପିନ୍ଧିଛନ୍ତି, ସଚେତନ ବି ଅଛନ୍ତି। ଡ୍ୟୁଟି ତ ଆମକୁ ପଡୁଛି, ଦେହରେ ଦରକାର ଆମେ ନିହାତି ଡ୍ୟୁଟି କରିବୁ, ତଥାପି ଲୋକମାନେ ସଚେତନ ବି ହେଇଗଲେ ନା, ପ୍ରାୟ ଲୋକମାନେ ମାସ୍କ ପିନ୍ଧି ହିଁ କରୁଛନ୍ତି। ନିଶ୍ଚିତ ଭାବରେ କରୋନା ଯୋଦ୍ଧା ହିସାବରେ ପୋଲିସଙ୍କୁ ଦିଆଯାଇଛି ଏବଂ ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି। ମହିଳା ହେଲେ ମଧ୍ୟ ରାତି 9:00 ରୁ ରହୁଛନ୍ତି ଏବଂ ତାଙ୍କ ଡ୍ୟୁଟି ଉପରେ ସେମାନେ ରହିଛନ୍ତି। ଆମ ସହିତ ଜଣେ ଆମର ବୌଦ୍ଧ ଟାଉନ୍ର ଜଣେ ଅଛନ୍ତି, ବୌଦ୍ଧବାସୀ ଅଛନ୍ତି, କ'ଣ କହିବେ ଆଜ୍ଞା, କିଭଳି ଭାବରେ ଲୋକ ସଚେତନ ହେଲେଣି ଆପଣ କେତେ ସମୟ? ପୋଲିସ ମାନେ ତ ମାନେ ଡ୍ୟୁଟି କରୁଛନ୍ତି, ତାଙ୍କର ମାନେ ମାସ୍କ ଚେକିଂ ଚାଲିଛି, ଇଏ ଚାଲିଛି, ସବୁ ଚାଲିଛି, ସାନିଟାଇଜର ମାନେ ସବୁ ଏ ଟୁ ଜେଡ୍ ଚାଲିଛି, ସବୁ କାମ ଚାଲିଛି, କିନ୍ତୁ ସୁରକ୍ଷିତ ଭାବରେ ଚାଲିଛି। କିନ୍ତୁ ପ୍ରଶାସନ ତରଫରୁ ମାନେ ଆଉ ଟିକେ ଅଧିକା ହେଲେ ମାନେ ଭଲ ହୁଅନ୍ତା। ବୌଦ୍ଧ ଦେଖନ୍ତୁ ଦିନକୁ ମାନେ 23-21 ଏମିତି ବାହାରୁଛି ହେଲା, ମାନେ ମାସ୍କ ମାନେ କହିବା କଥା ଯେ ମାନେ ଆମର ପବ୍ଲିସିଟି ମାନେ ପବ୍ଲିକ ମାନେ ଜାଣୁନାହାନ୍ତି ଯେ ମାସ୍କଟା ପିନ୍ଧିବାର କାରଣ କ'ଣ ହେଲା, ମାସ୍କଟା ପିନ୍ଧିଲେ କ'ଣ ଆମର ହବ କ'ଣ ନ ହବ ସେମାନେ ଜାଣିପାରୁନାହାନ୍ତି। ମାନେ ସମସ୍ତେ ମାସ୍କ ଲଗାଉଛନ୍ତି, ଦେଖିବା ଆମର କଥା ବହୁତ ବହୁତ ରହିବା ପିଲା ସମସ୍ତେ ମାସ୍କ ଲଗାଉଛନ୍ତି, ଖାଇବା ପାର୍ସଲ ଯାଇଥିଲେ ସଚେତନ ଅଛୁ ଆମେ ତ କର୍ମଚାରୀ ଆମେ ନେଇକି ସେ ଡ୍ୟୁଟି କରୁଛୁ। ଆମେ ଯେହେତୁ ବାହାରକୁ ଆସିଛୁ ଆମର ଘର ଲାଗି ଦେଇଥିଲେ ମାନେ ହୋଟେଲ ଉପରେ ନିର୍ଭର ସବୁବେଳେ ପାର୍ସଲ କରୁଛୁ ଡେରିରେ ଆସିଲେ ନିଶ୍ଚିତ ଭାବେ ହୋଟେଲ ଉପରେ ନିର୍ଭର କରୁଛନ୍ତି ଏବଂ ସେମାନେ ସଚେତନ ମଧ୍ୟ ଅଛନ୍ତି। ଯେହେତୁ ରାତି 9:00 ପରେ କର୍ଫ୍ୟୁ ଜାରି କରାଯାଇଛି, ସେମାନେ ଖାଇବା ଜିନିଷ ନେଇ ଆସିଥିଲେ ଆମ ସହିତ ସମସ୍ତଙ୍କୁ ଗୋଟେ କୁହାହଉଛି ମାସ୍କ ପିନ୍ଧିବା ପାଇଁ ଆଉ ରିଲେସନ ସବୁ ମିଳିଲେ ସମସ୍ତଙ୍କୁ ସହିତ ମିଳିଲେ ଆଉ ଦୋକାନ ବଜାର ତ 9:00 ପରେ ସମସ୍ତଙ୍କୁ ବନ୍ଦ କରାଯାଉଛି ଆଉ ସମସ୍ତଙ୍କୁ ମାନେ ସମସ୍ତଙ୍କୁ ଭିଡ଼ିଓ ହେଲେ ସବୁ ମାନେ ମନା କରାଯାଉଛି, ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି ଆଉ ନିଶ୍ଚିତ ଭାବରେ ମାସ୍କକୁ କଡ଼ାକଡ଼ି କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ତତ୍ପରତା ଜାରି କରାଯାଇଛି ଏବଂ ସେମାନେ ଯେଉଁମାନେ ଅମାନ୍ୟ ଅଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ସଚେତନ କରୁଛନ୍ତି। ଯେଉଁମାନେ ନ ମାନିଛନ୍ତି ସେମାନଙ୍କୁ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯାଉଛି ଏବଂ ସେମାନଙ୍କୁ ମୋଟା ଅଙ୍କର ମଧ୍ୟ ଜରିମାନା ଆଦାୟ କରାଯାଉଛି। ଆମ ଟାଉନ୍ ସାରା ସବୁଆଡ଼େ ପେଟ୍ରୋଲିଂ କରି ଆସିଲୁ, ସବୁଆଡ଼େ ବର୍ତ୍ତମାନ କୌଣସି ଦୋକାନ ବଜାର ଖୋଲା ନାହିଁ, ସବୁଆଡ଼େ ବନ୍ଦ ଅଛି ଆଉ ଲୋକମାନେ ଯୋଉ ଗ୍ୟାଦରିଂ ହେଇଥିଲେ ତାକୁ ମନା କରୁଛୁ ଘରେ ତାକୁ ଆଡଜଷ୍ଟ କର ବୋଲି ବାହାରକୁ ବୁଲନି ବୋଲି ନାଇଁ, ଲୋକମାନେ ତ ପ୍ରାୟ ମାନିଗଲେଣି, ପ୍ରାୟ ମାସ୍କ ସବୁ ପ୍ରାୟ ପିନ୍ଧିଲେଣି ଆଉ ଯେଉଁମାନେ ମାନୁନାହାନ୍ତି ତାଙ୍କୁ ଦରକାର ବୋଲି ଫାଇନ୍ ବି ତାଙ୍କୁ କଟା ହେଉଛି। ବର୍ତ୍ତମାନ ବ୍ରିଜ୍ ଛକ ଆଡ଼େ ଯାଇଥିଲୁ, ବ୍ରିଜ୍ ଛକ ବୁଟୁପାଲି ଘରେ ଛକ ଦେଇକି ସବୁ ବର୍ତ୍ତମାନ ଆମର କତିରି ଛକ ଦେଇକି ସବୁଆଡ଼େ ଆମେ ପେଟ୍ରୋଲିଂ କରି ଆସିଲୁ।
ଆପଣ ଦେଖିପାରୁଥିବେ କିଭଳି ମେଡିସିନ ଦୋକାନ ଅଛି, ମେଡିସିନ ଦୋକାନରେ ମଧ୍ୟ ଲୋକ ଗହଳି ନାହାନ୍ତି, ଯେଉଁଠି କାମ ହେଲେ ମେଡିସିନ ଦୋକାନକୁ ଆସୁଛନ୍ତି ଏବଂ ମେଡିସିନ ଦୋକାନରୁ ସେମାନେ ଔଷଧ ନେଇ ଯାଉଛନ୍ତି। ଆମେ ମେଡିସିନ ଦୋକାନରେ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆମେ କଥା ହେବା, କେମିତି ଲୋକ ସଚେତନ ଅଛନ୍ତି, କେତେ ମାତ୍ରାରେ ମାସ୍କ ପିନ୍ଧୁଛନ୍ତି ଏବଂ କିଭଳି ଭାବରେ ମାସ୍କ ପିନ୍ଧିକି ସେମାନେ ମେଡିସିନ ନେଇ ଆସୁଛନ୍ତି। କଣ କହିବେ ଆଜ୍ଞା, କିଭଳି ଭାବରେ ମାସ୍କ ପିନ୍ଧୁଛନ୍ତି ଏବଂ ଲୋକ ସଚେତନ ଅଛନ୍ତି କେମିତି କାହିଁକି ଆମେ ମାସ୍କ ନ ପିନ୍ଧିବାକୁ ମନା କରୁଛୁ, ସେଥିପାଇଁ ଭିଡ଼ କମ୍ ହେଉଛି। ଜରୁରୀ କାରଣ ସେମାନେ ଖୋଲିକି ରଖୁଛୁ, ନହେଲେ ଦୋକାନ ବନ୍ଦ କରିକି ପଳାଇବେ। ପାଖାପାଖି ସେମାନେ 8:30 ବନ୍ଦ କରିବେ, 9:00 ଭିତରେ ପ୍ରାୟ ସବୁ ଦୋକାନ ବନ୍ଦ ହେଇଯାଉଛି। ଯେହେତୁ ଜରୁରୀ କାଳ ଆମେ 10:30 ଦୋକାନ ଖୋଲିକି ରଖୁଛୁ। ଜରୁରୀକାଳୀନ ଦୋକାନ ବୋଲି ସେମାନେ ଔଷଧ ଦୋକାନକୁ 11:00 ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ ଯେଉଁମାନେ ଜରୁରୀକାଳୀନ ସେବାରେ ନାହାନ୍ତି ସେମାନେ 8:30 ପର୍ଯ୍ୟନ୍ତ ଦୋକାନ ଖୋଲି ସେମାନେ 9:00 ଭିତରେ ଦୋକାନ ବନ୍ଦ କରି ରଖିଦେଇଛନ୍ତି। ଏବଂ ବୌଦ୍ଧ ଜିଲ୍ଲାରେ ବୌଦ୍ଧ ସହରରେ ସବୁ ଜାଗାରେ ଏବେ ପୋଲିସର ପଇଁତରା ଲାଗି ରହିଛି ଏବଂ ଲୋକଙ୍କୁ ସଚେତନ କରିବା ସହିତ ଘରୁ ନ ବାହାରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ବୌଦ୍ଧ ଜିଲ୍ଲା ଏନ୍ସି ଛକରୁ ସୀତାକାନ୍ତ ସିଂ।